ଭଲରେ କହୁଛ ହାତ ଛାଡ। ଭଲରେ କଣ ମନ୍ଦର ଗଲେ ଛାଡ଼ିବନି ଛାଡ଼ିବନି ଦୁନିଆର ସୁନ୍ଦରୀ ଝିଅ କେତେ ତାକୁ ମାଇପ ଆଖିରେ ଦେଖେ ଯେ ମୋ କଣ୍ଡିସନରେ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ ଯେ ନଖାଲି କରେ ତା କାଲୁ କାଲୁକୁ ଶିଖେ କା ବନେ ସାଳେ ତୋ ପାଇଁ ବିକି ରାସ୍ତାରେ ପେଣ୍ଟ ଖୋଲିକି ବୁଲିବି ଗୋଟେ ଝିଅର ଜୀବନ ନଷ୍ଟ କରି ଏଠି ଲେଡି ଗ୍ୟାଙ୍ଗଷ୍ଟର ଡ୍ରେସ୍ ପିନ୍ଧି ଆସୁଛି ମୁଁ କଣ ଆଲିଆ ଯେତେ ରଜାର ଝିଅ ଭଲ କହୁଛି ଆଲିଆକୁ ଛାଡ। କେବେ ତୁ ଭଲରେ କହୁଛି ଆଲିଆକୁ ଛାଡ। ଭାଗ ଛିଡ଼ି ଯାଇଛି ରାଧା ତୋର ଚନ୍ଦ୍ରମୁଖୀ ମୋର ଆଲିଆକୁ ଛାଡିବ ନା ନାହିଁ? ଛାଡ଼ିବି ନାହିଁ ତତେ ହାରିଗଲି ଆଜ୍ଞା ହାରିଗଲି ଆମେ ସ୍ଥିର ତୁ ଜମା ଅସ୍ଥିର ହନା ତୁ ଅସ୍ଥିର ହେଲା ମିଡ଼ିଆ ଖାଲି ଉଠୁଛି ପଡୁଛି କାଲି ଆପଣ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି ଏ ହ୍ୟାଲୋ ସେ ଗାମୁଛାଟା କୋଉଠି କିନ ଫ୍ଲିପକାର୍ଟ ନା ମିଶୋ ବହୁ ପାୱା ଅଲ୍ଟରନେଟ୍ କରିଦେବା ତୁ ନେଇକି ଯା ଆଲିଆ ମ୍ୟାଡ଼ାମକୁ ନେଇକି ଯା ମୁଁ ରାଧାକୁ ନେଇକି ଯାଉଛି ସେ ଆଲିଆ ଘର ଦେଲେ ଆଜିଠୁ ତୁ ମୋର ଭାବିଲେ ବି ମୋ ଭାଗ୍ୟରେ ବାଙ୍ଗିରି ଅଛି ଚାଲ ଚାଲ ଭଲ ଯିବ ତୁ ହିରୋ ହବୁ ଭିଲିଆନ ହବୁ କୋଟିଏ ହବୁ ମୁଁ କଣ ଚାକିରି ଓ ଶଳଟି ସତରେ ଗୋଟେ କୁକୁର ଓ ଲାଗୁଟା ସବୁବେଳେ ବାଉକା ହବା ଆଉ ତ ହକା ଲାଗୁଣ ଯେମିତି ସିଧା କରିବାକୁ ପଡିବ ସେଇଟା ରାମକୁ ବେଶ ଭଲ ଭାବରେ ଛଣା ଆଜିବା ଗୁଳି ଅଛି ଆମେ ରାମକୁ ମାରିବା ପାଇଁ ଛାଡ଼ିଲେ ଖୋଲି ଯାଇଥିବା ଅଛି କେଉଁ ଶୋଳା ତୁ ମୋଲରେ ଶୋଳା ଓ ମାଇ ଗଡ୍ ଟେବିଲ କ୍ୱିନ୍ ମରିଗଲୁ